News 18 Odia. नमस्कार प्राइम डिबेट को स्वागत करुछु म अविनाश रेलवे राजनीति रे आज किछि अस्वाभाविक कथा देखिबा को मिलिछि प्रथमे स्वाभाविक कथा कहबा को चाहिबी जे सब बेले बिजू जनता दल सरकार बजेट को नै केंद्र सरकार को ऊपर दोष लदुथले किंतु एबेकार कथा अस्वाभाविक एति पई जे केंद्र सरकार राज्य सरकार को ऊपर दोष लदिछंती एति पई एवं कथा इया जे जतबेले केंद्र राष्ट्र रेल राष्ट्र मंत्री आसुछंती किसी कार्यक्रम को उद्घाटन करने अवसर में ये सांबादिक सम्मेलन करुं राज्य सरकार को बर्षिंटी जे रेल प्रकल्प जमी अधिग्रहण रे समस्या जो विलंबित हो राज्य सरकार दायी ए प्रसंग में राज्य सरकार को दोष लगे ए पूरा प्रसंग में पूरा घटना पर विजु जनता दल चीक उठी सफेद देवा कही राजनैतिक उद्देश्य रखी राजनैतिक उद्देश्य प्रणोदित हो केन्द्र मंत्री एभली कथा कही सत्यता नहीं बास्तवता नहीं तथ्य किसी अलग राज्य सरकार मागणारे जमी जगे दउछन्ति 50% अर्थ खर्च करुछन्ति विभिन्न प्रकल्प पाई तो ए होची विजु जनता दल वर्षन तो यहाँ नहीं पूरा राजनीति एवं राजनीतिक प्रसंग जोर धरुची एवं रेल राजनीति को नहीं ये पूरा प्रसंग सरगरम होची किसी गुरुत्वपूर्ण प्रश्न सामना को आसुची जे केंद्र राज्य भागीदारी योजना रे काहीकि छकापंजा आरंभ होची काहीकि राजनीति आसुची रेल विकास रे माइलेज नबा को एठी गोटे प्रकार प्रयास चलीची कि तथ्य नथिबा सत्वे काहीकि आरोप लगेले रेल मंत्री एवं जमी अधिग्रहण विलंब अभियोग रे सत्यता अच्छी कि नहीं एवं रेल बजेट रे आसानुरूप अनुदान को राज्य मानुची कि ना केते दूर मानुची पूरा प्रश्न उठुची जदियो ए पूरा प्रसंग रे पर मुहूर्त रे रेल राष्ट्र मंत्री सफेद देइछंती जे ए कथा को स्वीकार करि नाहंती जे किछि तथ्य नहीं एथिपाई से निज दोष स्वीकार करिछंती किंतु पूरा प्रसंग को नहीं आज राज्य राजनीति सरगर्म रही पूरा प्रसंग रे आलोचना पई हम सहित अछंती विजु जनता दल रो मुखपात्र सुक्त सस्मित पात्र किसो पर सज्जन शर्मा बीजेपी मुखपात्र हम सहित सामिल हेबे एवं सुक्त अशोक रथ रेलवे विशेषज्ञ हम सहित सामिल हो सारिछंती सुक्त अशोक रथ आपण को निकट आरंभ करिया को चाहिबी प्रकृत रे जमी अधिग्रहण रे जो अभियोग आसुची जे रेल राष्ट्रमंत्री जो अभियोग आनिले प्रकृत रे ए अभियोग रे सत्यता अछि कि एवं एथि पई कार्य एवं प्रकल्प कार्य विलंबित हो कि सुक्तरथ हाँ जमी अधिग्रहण रे मो पाखरे जहाँ तथ्य अच्छी अच्छा एथरे जथेष्ट सत्यता अच्छी मु केते गुडा प्रोजेक्ट रो उदाहरण देबिनी जो प्रोजेक्ट को की प्रोजेक्ट निया हिची हमर खोर्धा बलांगीर प्रोजेक्ट टा आज्ञा तार गोटे तथ्य मु कहू छी जे एटा होची निजे चीफ मिनिस्टर एठी कहिथिले 14 जुलाई 2016 अच्छा चीफ मिनिस्टर ओडिशा कहिथिले जे लैंड एक्विजिशन हैज इज द बिगेस्ट रोड ब्लॉक फॉर स्मूथ एग्जीक्यूशन ऑफ रेलवे प्रोजेक्ट अच्छा एटा तांकर वर्षन थिला निज वर्षन मु चले कोट करू छी मु मो पाके जहा तथ्य अछि ए प्रोजेक्ट उपरे एथरे आपनकर जे कोनसी नुवा प्रोजेक्ट कंप्लीट होवा लागि गोटा रिस्क एनालिसिस करा जाए रिस्क मैनेजमेंट एनालिसिस भी कहा है अच्छा रिस्क मैनेजमेंट एनालिसिस रे पॉलिटिकल रहुचि लैंड एक्विजिशन रहुचि फंड फ्लो रहुचि एमती केते गुडा क्रिटिकल फॉरेस्ट क्लीयरेंस भी रहुतबो फॉरेस्ट क्लीयरेंस से रहुचि सोशल डेटा रहुचि सोशल लिमिट रहुचि ए गुडा को सब पॉइंट गुडा को सेथरे लैंड एक्विजिशन होचि वन ऑफ द मेजर पॉइंट्स अच्छा वर्तमान देखिबा मोर पाखे जा तथ्य अछि जे 93 किलोमीटर टू 143 किलोमीटर पर्यंत अच्छा प्रिलिमिनरी नोटिफिकेशन फॉर लैंड एक्विजिशन इज मेड इन अगस्त 2017 ओनली अच्छा एबे करा हिची नोटिफिकेशन नोटिफिकेशन पर सेटु तार अन्य सब प्रोसेस अछि विभिन्न रकम आसी तार लैंड एक्विजिशन सर कथा होची जति कि ऑनगोइंग प्रोजेक्ट चली छि ति केते देखु छथि जमी अधिग्रहण रे समस्या केते प्रतिशत प्रकल्प रे आपण देखु छथि वर्तमान समय रे मु देखु छि प्राय अधिकांश प्रकल्प रे जदि ओथरे चीफ मिनिस्टर एते जोर दे छथि तथापि यार ये अवस्था अन्य अनेक प्रकल्प रे जमी अधिग्रहण होची मुख्य समस्या एथे कोन देखु छथि राज्य सरकार कर कार्यक्रम केते देखु छथि बा राज्य सरकार केते दूर पारि नाहंती ना आउ कोनोसी प्रॉब्लम जको एथि पई हे पारुनी राज्य सरकार कर उपर स्तर रे मुख्यमंत्री याकु एक्सप्लेन करैले चाहै छथि किंतु तळ स्तर रे तांकर ठीक भाबे तांकर उद्देश्य करिया लागि
ସରକାରୀ ଯୋଉମାନେ ଅଫିସର ମାନେ ଅଛନ୍ତି ସେମାନେ କରୁନାହାନ୍ତି। ଓକେ, ଆପଣଙ୍କ କହିବା କଥା ଯେ ଜମି ଅଧିଗ୍ରହଣରେ ସମସ୍ୟା ଅଛି, ସେତ ସସ୍ମିତ ପାତ୍ର ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେତେବେଳେ ରେଳ ରାଷ୍ଟ୍ରମନ୍ତ୍ରୀ ଏ କଥା କହିଲେ ଯେ ସରକାର ବା ବିଜୁ ଜନତା ଦଳ ତରଫରୁ କୁହାଗଲା ଯେ ଜମି ଅଧିଗ୍ରହଣରେ ସେମିତି କୌଣସି ପ୍ରୋବ୍ଲେମ ନାହିଁ ବା ଏ କଥା ହେଇଯାଇଛି ଏବଂ ଏଥିଯୋଗେ ଯୋଗାଇ ଦିଆଯାଉଛି ରେଳବାଇକୁ ଜମି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଏ କଥା କୁହାଯାଉଛି। ଦେଖନ୍ତୁ, ପ୍ରଥମରେ ଦୁର୍ଭାଗ୍ୟଜନକ ବିଷୟ ଯେ ଜଣେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ଗୋଟେ ଆରୋପ ଲଗାଉଛନ୍ତି ଯେ ଓଡ଼ିଶା ରାଜ୍ୟର ରାଜ୍ୟ ସରକାର ଆଜ୍ଞା ଜମି ଅଧିଗ୍ରହଣ କରାଇ ଦେଉନାହାନ୍ତି। ତାଙ୍କୁ ପ୍ରଶ୍ନ କରାଯାଉଛି, ଆଜ୍ଞା କୋଉଠି କୋଉଠି କରାଯାଉ, ଟିକେ ସ୍ପଷ୍ଟ ଭାବରେ ତଥ୍ୟ ଦିଅନ୍ତୁ ନା ଆଜ୍ଞା ତଥ୍ୟ ନାହିଁ କ୍ଷମା କରିବେ। ଏଟା ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ ଆଜ୍ଞା ଶୋଭା ଦେଉନି। ଭାରତୀୟ ଜନତା ପାର୍ଟି ତାଙ୍କୁ ଟ୍ୟୁସନ କରିକି ବସେଇ ଦେଲେ ସିନା, ସେ ଟ୍ୟୁସନଟା ଠିକ ଭାବରେ କରିନାହାନ୍ତି। ତାଙ୍କୁ ତଥ୍ୟ ପ୍ରମାଣ ସହିତ ହେଲେ ବସିଥାନ୍ତେ, ସେ ମିଛ ସତ ଯାଉ ଆଟଲିଷ୍ଟ କିଛିଟା କହିପାରେ, କିନ୍ତୁ ତାଙ୍କ ପାଖରେ ସିନା ତଥ୍ୟ ନାହିଁ କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀ ଆସିକି ଓଡ଼ିଶାରେ ଏ ପ୍ରକାର ବାହାସ୍ଫୋଟ ମାରୁଛନ୍ତି, ଆରୋପ ଦଉଛନ୍ତି, କିନ୍ତୁ କୌଣସି ତଥ୍ୟ ପ୍ରମାଣ କେନ୍ଦ୍ର ସରକାରଙ୍କର ନାହିଁ, ଏଇଟା ମଧ୍ୟ ବାସ୍ତବିକ ସତ୍ୟ। ଅବି ମୁଁ ଆସୁଛି ଯୋଉ ତର୍କ ଉପରକୁ। ପ୍ରଥମ ଜିନିଷ ସ୍ପଷ୍ଟ ଭାବରେ ମୁଁ କହିଦିଏ, ଖୋର୍ଦ୍ଧା ବଲାଙ୍ଗୀର ଲାଇନ ଉପରେ 109 କିଲୋମିଟର ଆପଣଙ୍କର ଅଲରେଡି ହସ୍ତାନ୍ତର ହେଇଯାଇଛି, ଯୋଉଟାକି 90 କିଲୋମିଟର ହଉଛି ଖୋର୍ଦ୍ଧାରୁ ଏବଂ 19 କିଲୋମିଟର ହଉଛି ବଲାଙ୍ଗୀର ସାଇଡ୍ରୁ। ଅବି ପ୍ରଶ୍ନ ହଉଛି, 109 କିଲୋମିଟର ଦେଲା ପରେ ଅବି ପର୍ଯ୍ୟନ୍ତ ରେଳବାଇ ବିଭାଗ କେବଳ 65 କିଲୋମିଟର କାହିଁକି କାର୍ଯ୍ୟ କରିପାରିଛନ୍ତି, ଅନ୍ୟ କାର୍ଯ୍ୟରେ ବିଳମ୍ବ କାହିଁକି ହଉଛି, ସେଇଟା ଆଜ୍ଞା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିପାରୁନାହିଁ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ତାର ଜବାବ ନାହିଁ। ଦ୍ୱିତୀୟ ଜିନିଷ ଆସିବା ଅନୁଗୁଳ ସୁକିନ୍ଦା ଏବଂ ହରିଦାସପୁର ପାରାଦୀପ ଲାଇନ ଉପରେ ଜମି ଆଜ୍ଞା ଯାହା ସେ କହିଥିଲେ ରିକ୍ୱିଜିସନ କରିଥିଲେ 4 ବର୍ଷ ତଳେ 3 ବର୍ଷ ତାକୁ ହସ୍ତାନ୍ତର କରାହେଇଯାଇଛି। ସେ କହୁଛନ୍ତି ଆଡିସନାଲ ଲ୍ୟାଣ୍ଡ ଦିଅ, ଆଡିସନାଲ ଲ୍ୟାଣ୍ଡ ଦିଅ, ଆଜ୍ଞା ଯୋଉ ଲ୍ୟାଣ୍ଡ ଆପଣ ମାଗିଥିଲେ ଆପଣଙ୍କ ଅନୁଗୁଳ ସୁକିନ୍ଦା ହରିଦାସପୁର ପାରାଦୀପ ସେ ଜମି ତ ଆପଣଙ୍କୁ ଦିଆସରିଛି। ଆଡିସନାଲ ଲ୍ୟାଣ୍ଡ ମାଗିକି ଯୋଉ ଆର୍ବିଏନ୍ଏଲ୍ କମ୍ପାନୀ ଅଛି ତାକୁ ବିଳମ୍ବ କରାଉଛି, ଯୋଉ 900 କୋଟିର ପ୍ରକଳ୍ପ ହେଲା 1600 କୋଟିରେ ପହଞ୍ଚିଲାଣି। ତୃତୀୟରେ ଧରନ୍ତୁ ଆସିବେ ଜୟପୁର ନବରଙ୍ଗପୁର ଲାଇନକୁ, 2016-17 ସେଟାକୁ ଆପ୍ରୁଭ କରାଗଲା କିନ୍ତୁ ସାଙ୍କସନ ଆସିଲା 1.5 ବର୍ଷ ପରେ। ଅଫିସରା ପ୍ରୋସେସ ଆରମ୍ଭ ହେଲେ ଆପଣ କହିବେ କି ଆଜ୍ଞା ଆଜି କାହିଁକି ଆରମ୍ଭ କଲେ, ଆଜ୍ଞା ଆପଣ ସାଙ୍କସନ 1.5 ବର୍ଷ ପରେ। କିନ୍ତୁ ଆପଣ କହୁଛନ୍ତି ଜମି ଅଧିଗ୍ରହଣରେ କୌଣସି, ଆଜ୍ଞା ମୁଁ ତଥ୍ୟ ସହିତ କହୁଛି କି ଜମି ଅଧିଗ୍ରହଣର ଏଥିରେ କୌଣସି ସମ୍ପର୍କ ନାହିଁ, କିନ୍ତୁ ସୁପ୍ତ ରଥ କହୁଛନ୍ତି ଯେ ଅନେକ ପ୍ରୋଜେକ୍ଟରେ ଜମି ଅଧିଗ୍ରହଣର ସମସ୍ୟା ରହିଛି, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଜମି ଅଧିଗ୍ରହଣରେ ପ୍ରୋବ୍ଲେମ ଅଛି ବୋଲି। ମୁଁ ତ କହୁଛି ଖୋର୍ଦ୍ଧା ବଲାଙ୍ଗୀର ଲାଇନ ଉପରେ ସାର କହିଲେ, ସେଇ ବିଷୟରେ ତ ଖୋର୍ଦ୍ଧା ବଲାଙ୍ଗୀର ଲାଇନ ମୁଁ ବି କହୁଛି, 109 କିଲୋମିଟର ହସ୍ତାନ୍ତର ହେଇସାରିଛି, 90 କିଲୋମିଟର ଖୋର୍ଦ୍ଧାରୁ 19 କିଲୋମିଟର ବଲାଙ୍ଗୀରରୁ, କେତେ କାର୍ଯ୍ୟ ହୋଇଛି ଅପର୍ଯ୍ୟନ୍ତ 65 କିଲୋମିଟର, କାହିଁକି ଆଜ୍ଞା 109 କିଲୋମିଟର। ସଜନ ଶର୍ମା ଆମ ସହିତ ଯୋଗ ଦେଇଛନ୍ତି। ସୁପ୍ତ ଶର୍ମା, ଏଠି କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନକୁ ଆସିବା ପାଇଁ ଯେକୌଣସି କାର୍ଯ୍ୟକ୍ରମ ଆପଣେଇ ପାରେ କି ବା ଯେକୌଣସି ଭାବରେ ରାଜ୍ୟ ସରକାରଙ୍କୁ ଏଠି ଭର୍ସିତ କରିପାରେ କି? ମୁଁ ତାକୁ ଆଉ ଗୋଟେ ପକ୍ଷରେ ଥୋଇବି, ନିଜେ ଶାସନ ରହିବା ପାଇଁ ଓଡ଼ିଶାର ଯେତିକି ପ୍ରୋଜେକ୍ଟ ତାକୁ ଷ୍ଟଲ କରାଯାଇପାରେ। କଥା ହଉଛି ଯୋଉ ଅରୁଣ ସାହୁ ଦିନେ ହଠାତ୍ ଆସେମ୍ବ୍ଲିରୁ ଉଠିଲେ ଏବଂ ଯାଇକି ଇକୋ ରେଲୱେ ପହଞ୍ଚିଗଲେ, କହିଲେ ଯେ କାହିଁକି ଆମ ପ୍ରୋଜେକ୍ଟ ହଉନାହିଁ, କିନ୍ତୁ ଇକୋ ରେଲୱେ ତରଫରୁ, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ତାଙ୍କୁ ଯୋଉ ପ୍ରଶ୍ନ କରାଗଲା ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ଆଜି ପର୍ଯ୍ୟନ୍ତ ସରକାର ଦେଇପାରୁନାହାନ୍ତି ତାର ଉତ୍ତର। କଥା ହଉଛି ଯେ ଓଡ଼ିଶାର ବିକାଶ ଇଏ ଗୋଟେ ସାମଗ୍ରିକ ବିଷୟ, ଏ ସାମଗ୍ରିକ ବିଷୟ, ଇଏ କେବଳ ଓଡ଼ିଶା ସରକାର ଦୋଷ ଦିଆ ସରକାର, ଏ ଦୋଷ ଦବା ଏକ। ଆପଣଙ୍କ କେନ୍ଦ୍ରମନ୍ତ୍ରୀ ତ ତଥ୍ୟ ଦେଇପାରିଲେନି ଯେ ପ୍ରକୃତରେ କୋଉ ପ୍ରୋଜେକ୍ଟରେ ବିଳମ୍ବ ହଉଛି। ଆରେ ତଥ୍ୟ ଓଡ଼ିଶା ସରକାରଙ୍କ ପାଖରେ ଅଛି, କିନ୍ତୁ ସୁପ୍ତ ଶର୍ମା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏ ପ୍ରସଙ୍ଗରେ କ୍ଷମା କହୁଛନ୍ତି ଯେ ଭୁଲ ହେଇଗଲା, ଦୋଷ ସ୍ୱୀକାର କରୁଛନ୍ତି, ସେଠି କଣ କୁହାଯାଇପାରେ ଯେ ତଥ୍ୟ ଅଛି ନା ନାହିଁ ବୋଲି? ନାଇଁ ନାଇଁ, କଥା ହଉଛି ଯେତେବେଳେ ସାମ୍ବାଦିକ ମାନେ ତାଙ୍କୁ ହଠାତ୍ ପଚାରିଲେ, ସେ ସମୟରେ ଯାହା ହେଲା ହେଲା, କିନ୍ତୁ ମୋର କହିବା କଥା ହେଲା, ମୋର କହିବା କଥା ହଉଛି ଯେ ଆପଣ ସବୁ ତଥ୍ୟ ନାହିଁ, ଇଏ ଜମି ଦଉନାହାନ୍ତି କାହିଁକି, ଆଜି ଜମି ନ ଦେଇକି ପ୍ରୋଜେକ୍ଟ ଗୁଡିକ ଷ୍ଟଲ କରୁଛନ୍ତି ଓଡ଼ିଶାର ବିକାଶର ବିରୋଧୀ ବିଜୁ ଜନତା ଦଳ, ଓଡ଼ିଶାର ଆପଣ ଆପଣ କରନ୍ତୁ ସୃଷ୍ଟି କରୁ ନାହିଁ, କୋଉ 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 ପ୍ରୋଜେକ୍ଟରେ ପ୍ରକୃତରେ ବିଳମ୍ବ ହଉଛି, କାହିଁକି ବିଳମ୍ବ ହଉଛି, ଆପଣ ସେ ତଥ୍ୟ ରଖନ୍ତୁ ଆଗେ। ସେମାନେ ଯୋଉ ଦାବି କରୁଛନ୍ତି ଇଏ ରଖିଛନ୍ତି, ସୁକିନ୍ଦା ହରିଦାସପୁର, ପାରାଦୀପ ହରିଦାସପୁର, ଅନୁଗୁଳ ସୁକିନ୍ଦା, ସମ୍ବଲପୁର ତାଲଚେର ଡବଲିଙ୍ଗ, ଟିଟିଲାଗଡ଼ ଭାଇଜାଗ ଡବଲିଙ୍ଗ, ଲ୍ୟାଣ୍ଡ ଏକ୍ୱିଜିସନ କାର କାମ,
ପୂର୍ବତର ଭାରତର ବିକାଶ ସେମାନେ କହୁଛନ୍ତି ଆମେ ଏତିକି କିଲୋମିଟର ଜମି ଯୋଗେଇଛୁ ତ କାହିଁକି ସେ କାର୍ଯ୍ୟ ଅଗ୍ରଗତି ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ପାଇଲେଣି କି କୋଉ ପ୍ରୋଜେକ୍ଟରେ ଅବି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କମିଛି କେତେ କମିଛି ସେ ଉତ୍ତର ଯୋଗାଡ଼ କରୁଛନ୍ତି କଥା ହଉଛି ଯେ ସରକାର କହୁଛନ୍ତି ଆମେ ଜମି ଯୋଗେଇ ଦଉଛୁ ସେମାନେ କହୁଛନ୍ତି ଆମ ପାଖରେ ପଇସା ଅଛି ବା ଅଧିକ ପଇସା ଦିଆଯାଉଛି ପ୍ରକୃତରେ କାହିଁକି ବିଳମ୍ବ ହଉଛି ଆପଣଙ୍କ ନଜରରେ କଣ କହୁନାହାନ୍ତି କୋଉଠି ବିଳମ୍ବ ହଉଛି ସୁତରଥ ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ସୋନପୁର ଡିଷ୍ଟ୍ରିକ୍ଟରେ ଗୋଟେ ଇଞ୍ଚ ଜାଗା ବି ସୋନପୁର ଜିଲ୍ଲାରେ ଗୋଟିଏ ଇଞ୍ଚ ଜମି ମାନେ ଦଖଲ କରାଯାଇ ପାରିନି ନୋଟିଫିକେସନ ଏବେ ଦିଆ ହେଇଛି ଏଇ ଅଗଷ୍ଟ ସେପ୍ଟେମ୍ବର ଦିଆ ହେଇଛି କିନ୍ତୁ ସରକାର କହୁଛନ୍ତି ଅନେକ ଜାଗା ଯୋଗେଇ ଦେଇଛନ୍ତି ବାର ବାର ଜୋର ଜୋର ପାଟି ବାର ବାର ମିଛ ଖୋର୍ଦ୍ଧାରୁ ଆଜ୍ଞା ଗୋଟାଏ ଜିନିଷ ମୁଁ କହିଦିଏ ସ୍ପଷ୍ଟ କରିଦିଏ ଖୋର୍ଦ୍ଧାରୁ ଆଜ୍ଞା 90 କିଲୋମିଟର ଜମି ଅଧିଗ୍ରହଣ କରିକି ଦିଆ ହେଇଛି ବଲାଙ୍ଗୀରୁ 19 କିଲୋମିଟର ଆଜ୍ଞା ଦିଆ ହେଇଛି ଆଜ୍ଞା 65 କିଲୋମିଟର ଆପଣ ଖାଲି କାମ କରୁଛନ୍ତି ବଲାଙ୍ଗୀରୁ ଆପଣ କାହିଁକି କାମ କରୁନାହାନ୍ତି ଆପଣ ଯୋଉ ଜମିର କଥା କହୁଛନ୍ତି ରାଜ୍ୟ ସରକାର ଯୋଉ ଜମି ଅଧିଗ୍ରହଣ କଥା କହୁଛନ୍ତି ଯେତିକି ଦେଇଛନ୍ତି ତା ଭିତରେ କାମ ହେଇଛି କି ଯେତିକି ଦେଇଛନ୍ତି ଆଜ୍ଞା 109 କିଲୋମିଟର ଶର୍ମା ପ୍ଲିଜ ସୁତରଥ ଶୁଣନ୍ତୁ ନୟାଗଡ଼ ପର୍ଯ୍ୟନ୍ତ କାମ କରାଯାଇଛି ନୟାଗଡ଼ ପରେ ନିଜେ ପଚାରିବି ତାଙ୍କ ଜେନେରାଲ ମ୍ୟାନେଜରଙ୍କୁ ତାଙ୍କଠୁ ମୁଁ ଡାଟା ଆଣିଛି ଏ ହଉଛି ଫ୍ୟାକ୍ଟ ଯୋଉଟା କି ସେମାନେ ପ୍ରେସ ରିଲିଜ ଅନୁଯାୟୀ ସେମାନେ ଜଣେଇବେ ବୋଲି କହିଛନ୍ତି ତେଣୁ ଆମେ ଯଦି ପ୍ରକୃତରେ ଏକାଠି ବସିକିରି ଏଟାକୁ ଆଲୋଚନା ନ କରିବା ଆଉ ପରସ୍ପର ରାଜନୀତି କରିବା ତାହେଲେ ଓଡ଼ିଶାର ବେଶୀ ରାଜନୀତି ହଉଛି ଯେ ଭାରତୀୟ ଜନତା ପାର୍ଟି ମିଛ କହିବାରେ ତାଙ୍କର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବିନା ତଥ୍ୟ ପ୍ରମାଣରେ ଗୋଟେ ଅଭିଯୋଗ ମୁଁ ତ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ବସେଇଲେ ଗୋଟେ ପ୍ରେସ୍ କନଫରେନ୍ସ ରେ ଟ୍ୟୁସନ କରିକି ହୋମୱାର୍କ କରିକି ବି ବସେଇଲେନି କୌଣସି ତଥ୍ୟ ପ୍ରମାଣ ବି ଦେଲେ ନାହିଁ ସେ କ୍ଷମା ମାଗିକି ଓହ୍ଲେଇକି ଗଲେ କ୍ଷମା ମାଗିକି ଓହ୍ଲେଇକି ଗଲେ ଲଜ୍ଜା ଲାଗେ ଭାରତୀୟ ଜନତା ପାର୍ଟିକୁ ଲଜ୍ଜା ଲାଗେ ଭାରତୀୟ ଜନତା ପାର୍ଟିକୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ମିଛ କୁହାଇଲେ ଯେତେବେଳେ ମନ୍ତ୍ରୀ ସ୍ୱୟଂ ଆସୁଛନ୍ତି ନାଇଁ ଯେତେବେଳେ ସ୍ୱୟଂ ମନ୍ତ୍ରୀ ଆସୁଛନ୍ତି ସେ ତଥ୍ୟ ରଖିବା ଉଚିତ କି ନୁହେଁ ଯେତେବେଳେ ଅଭିଯୋଗ ଆଣିବା ପୂର୍ବରୁ ଆରୋପ ଅକ୍ଟୋବରର ଯଦି ଆପଣ ପ୍ରେସ୍ ରିଲିଜ ଗୁଡିକ ଦେଖିବେ କେନ୍ଦ୍ରମନ୍ତ୍ରୀ
ତଥ୍ୟ ରଖିପାରିଲେନି ସେଥିପାଇଁ ବ୍ୟାକ୍ରେ ରହୁଛନ୍ତି କି ଯଦି ସରକାର ଜମି ଯୋଗେଇ ଦଉଛନ୍ତି ଏବଂ ଟଙ୍କା ଆସୁଛି ତାହେଲେ କାହିଁକି ମୋର ପ୍ରଶ୍ନ ସେଇଆ ମୋର ପ୍ରଶ୍ନ ସେଇଆ ମୋର ପ୍ରଶ୍ନ ସେଇଆ ତାହେଲେ କାହିଁକି କାମ ଅଟକୁଛି ସୁପ୍ତ ରଥ କାହିଁକି କାମ କାହିଁକି ଅଟକୁଛି ଆଲୋଚନା କରୁଛୁ ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟ ଖୋର୍ଦ୍ଧା ବଲାଙ୍ଗୀର ବର୍ତ୍ତମାନ ଏଇ ଆଲୋଚନା ଭିତରେ ସଫର କରୁଛି ଓଡ଼ିଶା ଓଡ଼ିଶା କାହା ଲାଗି ସଫର କରୁଛି ତାହେଲେ ଯଦି ସେଣ୍ଟ୍ରାଲ ପଇସା ଦଉଛି ବିଜେଡି ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ ତାକୁ କରିପାରିବା କଥା ବର୍ତ୍ତମାନ ମୁଁ ଶୁଣିଲି ଯାହା 500 କୋଟି ଫେରି ଯାଉଛି ଷ୍ଟେଟ ରେ ଯୋଉ 4,800 କୋଟି ଟଙ୍କା ଆଜ୍ଞା ବଜେଟ୍ ଆସିଥିଲା ରେଳବାଇର ଆଜ୍ଞା କେତେ ଖର୍ଚ୍ଚ ହେଇଛି କହିପାରିବେ ଶୁଣନ୍ତୁ ଆଜିର ଆଲୋଚନା ସେଟା ନୁହେଁ ନା ତାହେଲେ ଆପଣ ଯୋଉ କହୁଛନ୍ତି ପଇସା ଦଉଛି କେନ୍ଦ୍ର ସରକାର ପଇସା ଆସିବ ଫେରିବ ଡେଲିଭରି ମେକାନିଜମରେ ହୁଏ ତାହେଲେ କେନ୍ଦ୍ର ସରକାର କାହିଁକି କହୁଛି ପଇସା ଦଉଥିଲେ ବୋଲି ଯୋଉ 4,800 କୋଟି ଟଙ୍କା ସେ କହିଥିଲେ ଦେଇଛନ୍ତି ବୋଲି ଆପଣ ଅସ୍ୱୀକାର କରିବେ ପଇସା ଆଗ ଅପେକ୍ଷା କମ ଆସୁଛି ଏ କଥାକୁ ଆପଣ ଅସ୍ୱୀକାର କରିବେ ଆଗରୁ ସେମାନେ କହୁଥିଲେ ଦଉଛୁ 1300, 1200, 1700 ଆସୁଥିଲା 1300, 1200, 1700 ଅବି ମାନେ କହୁଛନ୍ତି 4,800 ଦଉଛୁ ଖର୍ଚ୍ଚ କରୁଛନ୍ତି 2300 ତଳକୁ ତ ନ୍ୟାଚୁରାଲି ଆପଣ କହିପାରିବେନି ଆମେ ସେ କାଲି ବଜେଟରେ କହିବେ ଆମେ 10,000 କୋଟି ଦେଲୁ ତାପରେ ଖର୍ଚ୍ଚ କରିବେ ଆଜ୍ଞା 3,000 କୋଟି ଆପଣ କହିବେ 3,000, 10,000 କୋଟି ଯେହେତୁ କହିଦେଲେ ଭାଇ 10,000 କୋଟି ରଥ ଯୋଉ ଅଭିଯୋଗ ଆଣିଲେ ଯେ ଗୋଟେ ଗୋଟେ ଜାଗାରେ ଯୋଉ ପ୍ୟାଚ ରେ କ୍ଲିୟରାନ୍ସ ମିଳିପାରିନି ବା ଅଧିଗ୍ରହଣ ହେଇପାରିନି ସେଇଥିପାଇଁ ବିଳମ୍ବ ହଉଛି କି ତାହେଲେ କାହିଁକି ବିଳମ୍ବ ହଉଛି ଲୋକ ଜାଣିବାକୁ ଚାହୁଁଛନ୍ତି ଗୋଟେ ଜିନିଷ ହଉଛି ମୁଁ ବୁଝିପାରୁନି ସେ କୋଉ ପ୍ୟାଚ ବିଷୟରେ କହୁଛନ୍ତି ମୁଁ ତ ଆପଣଙ୍କୁ କ୍ଲିୟରଲି କହୁଛି ଖୋର୍ଦ୍ଧା ବଲାଙ୍ଗୀର ଲାଇନ ରେ ଖୋର୍ଦ୍ଧାରୁ 90 କିଲୋମିଟର ଦିଆଯାଇଛି କାମ କରୁନା ଆମେ ତ ପୁରା ରେଲୱେ ଖାଲି ଖୋର୍ଦ୍ଧା ବଲାଙ୍ଗୀରକୁ ନେଇ ନା ଆଜ୍ଞା ପ୍ରଶ୍ନ କରୁଛନ୍ତି ମୁଁ ଉତ୍ତର ଶୁଣିବା ପାଇଁ ପ୍ରସ୍ତୁତ କହିବି ଆଚ୍ଛା ଯଦି ଆପଣ କହୁଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ବିଷୟରେ ଚର୍ଚ୍ଚା ହଉଛି ଏଇଠି ଖୋର୍ଦ୍ଧା ବଲାଙ୍ଗୀରରେ 90 କିଲୋମିଟର ଖୋର୍ଦ୍ଧାରୁ ଦିଆଯାଇଛି 19 କିଲୋମିଟର ବଲାଙ୍ଗୀରରୁ ଦିଆଯାଇଛି ବଲାଙ୍ଗୀର ଆଜି ପର୍ଯ୍ୟନ୍ତ କାମ କାହିଁକି ଆରମ୍ଭ କଲାନି ସେ ରେଲୱେ ସେଟା ସ୍ପଷ୍ଟ ଭାବରେ ପଚାରୁନାହାନ୍ତି ଦେଖ ଜମି ଦିଆଯାଇଛି କାହିଁକି କାମ ଆରମ୍ଭ କରିପାରିବେ ଆଜ୍ଞା ଆପଣ ତ ସ୍ପଷ୍ଟ ଭାବରେ ଗୋଟେ ପ୍ରଶ୍ନ ପଚାରିବେ ଚେଷ୍ଟା ଆପଣଙ୍କର ବଲାଙ୍ଗୀର 19 କିଲୋମିଟର ଦିଆଯାଇଛି ଆପଣ ଗୋଟେ ଲାଇନ କରୁନାହାନ୍ତି କାହିଁକି କଲେନି ଆପଣ ସୁକ୍ତ ରଥ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି ଆପଣ ଯୋଉ ଇଷ୍ଟକୋଷ୍ଟ ରେଲୱେର ତଥ୍ୟ କହୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସୁକ୍ତ ପାତ୍ର ମଧ୍ୟ ତଥ୍ୟ ରଖୁଛନ୍ତି ଏହା ଭିତରେ ତାଳମେଳ କାହିଁକି ଆସୁନି ଯେ ପ୍ରକୃତରେ କ'ଣ ପ୍ରୋବ୍ଲେମ୍ ରହୁଛି ଯେ ସେମାନେ କହୁଛନ୍ତି ଆମେ ଦେଇଛୁ କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ପ୍ୟାଚ ପ୍ୟାଚରେ ପ୍ରୋବ୍ଲେମ୍ ରହୁଛି ବା ସେଠି ଅଧିଗ୍ରହଣ ହେଇପାରୁନି ଏ ଭିତରେ ତଫାତ କ'ଣ କାହିଁକି ତଫାତ ହଉଛି ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟାଏ ଜଏଣ୍ଟ ଟିମ୍ ବସିକିରି ଏଇଟାକୁ ଯଦି ସେମାନେ ସେମିତି କେନ୍ଦ୍ର ତାଙ୍କ ସିନିୟର ଅଫିସର ଡାକନ୍ତୁ ରେଲୱେ ବୋର୍ଡ ଚେୟାରମ୍ୟାନ୍ ଡାକନ୍ତୁ କରିକି ଗୋଟେ କମିଟି କରାଯାଉ ତାଙ୍କ ରିପୋର୍ଟ ରହନ୍ତୁ ସେମାନେ ଯଦି ପ୍ରତି ମାସ ରିଭ୍ୟୁ କରିବେ ଯେ କାହାର କୋଉଠି ଲାକୁଡ଼ା ରହିଲା ତାହେଲେ ଆଜି ଅବସ୍ଥା ଆସିବନି କାରଣ ଆଜି ଆମେ ଯାହା କଥାବାର୍ତ୍ତା କରୁଛୁ ମୁଁ ସ୍ପଷ୍ଟ ଭାବରେ ଆଜି ଏଠି କହୁଛି ଯେ ୟା ଦ୍ୱାରା ଓଡ଼ିଶାର ଜନସାଧାରଣ କ୍ଷତି ହେଉଛି ବରଦାସ୍ତ କରିବା ଏଥିରେ ରାଜନୈତିକ ସ୍ୱାର୍ଥକତା ଅଧିକ ଆସୁଛି କି ବେଶୀ ରାଜନୀତି ସ୍ୱାର୍ଥ ପାଇଁ ବିଳମ୍ବ ହଉଛି ବୋଲି ଭାବୁଛନ୍ତି କି ହଁ କାହିଁକି ରାଜନୀତି ସ୍ୱାର୍ଥ ବିଶେଷ ଆସୁଛି ନଚେତ ଗୋଟେ ଛୋଟ ଉଦାହରଣ ଲୋକ କେତେବେଳେ ରାଗେ ଯେତେବେଳେ ତାର ଇଚ୍ଛାଟା ପୂରା ନୁହେ ଗୋଟେ ଛୋଟ ଉଦାହରଣ ଅଛି ମୁଁ କହିବି ଗୋଟେ ତାହେଲେ ଆପଣ କଣ କହୁଛନ୍ତି ଦୁଇ ରାଜନୀତିକ ଦଳର ଇଚ୍ଛା ପୂରଣ ହଉନି ସେଇଥିପାଇଁ ରାଗୁଛନ୍ତି
ଦୁଇ ରାଜ୍ୟର ରାଗିବାର କୌଣସି କାରଣ ନାହିଁ, ଆମେ ଆଲୋଚନା କରୁଛୁ, କୌଣସି ବିଷୟରେ ଗୋଟେ ସମାଧାନ କରିବାକୁ ଆଲୋଚନା କରୁଛୁ, ଯେତେବେଳେ ମଣିଷ ରାଗେ ସେ ସମୟରେ ସେ ତାର ଇଚ୍ଛା ପୂରଣ ହୁଏ ରାଗେ ନାହିଁ। ଖୋର୍ଦ୍ଧା ବଲାଙ୍ଗୀରର କଥା ଉଠୁଛି, ଆହୁରି ଅନେକ ପ୍ରକଳ୍ପ ମଧ୍ୟ ଅଛି, ସେ ଅନୁଗୁଳ ସୁକିନ୍ଦାର କଥା କୁହନ୍ତୁ, କିମ୍ବା ପାରାଦୀପ ହରଦାସପୁରର କଥା କୁହନ୍ତୁ, ତାଲଚେର ବିମଳାଗଡ଼ କଥା ଅଛି, ସେ ପ୍ରକଳ୍ପ କାହିଁକି ସରିପାରୁନି? ସବୁଗୁଡାକ ରିଭ୍ୟୁ କରିବାକୁ ପଡିବ, ଏମିତି ବସି ସାଙ୍ଗେ ସାଙ୍ଗେ କହିପାରିବିନି, କାରଣ ମୋତେ ରିଭ୍ୟୁ ନକଲେ ମୁଁ ତାକୁ କହିବି। କିନ୍ତୁ ଯୋଉ କଥା ଆସୁଛି, ଯୋଉ କଥା ଆସୁଛି ଯେ ରେଳମନ୍ତ୍ରୀ ଆସିଥିଲେ ଏବଂ ସେ ସମ୍ପର୍କରେ ସେ ରିଭ୍ୟୁ କରିଛନ୍ତି କି, ଯୋଉ କଥା କହିଲେ ଯେ ଜମି ଅଧିକରଣର ପ୍ରୋବ୍ଲେମ ଅଛି, କିନ୍ତୁ ପର ମୁହୂର୍ତ୍ତରେ ସ୍ୱୀକାର କଲେ ଯେ ତାଙ୍କ ପାଖରେ ସେ ସମ୍ପର୍କରେ ତଥ୍ୟ ନାହିଁ, ତ ଏଥିପାଇଁ ଯୋଉ ଦୁଃଖ ପ୍ରକାଶ କଲେ ଏଇଟା ସ୍ୱାଭାବିକ କଥା ଥିଲା? ଏ ସ୍ୱାଭାବିକ କଥା, ମୁଁ ମନେକର ଯାଇଛି ମିଟିଂକୁ, ସେଠି ମୋତେ ପଚାରିଲେ, ମୁଁ କହିଲି ମୋ ପାଇଁ ତଥ୍ୟ ନାହିଁ, କଣଟା ଅସୁବିଧା ହେଇଗଲା, କଣ ଅସୁବିଧା ହେଇଗଲା? ନା ଏଇଟା ଏଇଟା ଦୁର୍ଭାଗ୍ୟଜନକ, ଏଇଟା ଦୁର୍ଭାଗ୍ୟଜନକ ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ ଦୋଷ ମୁଁ ଲଦିବି, କିନ୍ତୁ ମୋ ପାଖରେ ତଥ୍ୟ ନାହିଁ। ଠିକ ଅଛି, ସେ ତଥ୍ୟ ନେଇକି ସେଠି ଯାଇନାହାନ୍ତି, ମିଟିଂକୁ ଯାଇନାହାନ୍ତି, ତାଙ୍କୁ ପଚାରିବି ଆପଣ ତଥ୍ୟ କେତେବେଳେ ଦେବେ, ତଥ୍ୟ ଆଣି ଆସନ୍ତୁ ଆଉ ଥରେ। ଓକେ ସିପ୍ତ ଶର୍ମା, ଏହାର ପ୍ରତିକ୍ରିୟା ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସିପ୍ତ ପାତ୍ର, ସିପ୍ତ ଶର୍ମା, କଥା ହଉଛି ଯେ ରେଳମନ୍ତ୍ରୀ ସ୍ୱୟଂ ଆସୁଛନ୍ତି, ତାଙ୍କ ପାଖରେ ତଥ୍ୟ ନାହିଁ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି, ତ ଯିଏ ନାହିଁ ସେ ବୁଝିବ ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ରଖି ଆପଣ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଅବିନାଶ ବାବୁ, ଯେଉଁ ପ୍ରକାରର ପ୍ରେଜେଣ୍ଟେସନ ବିଜୁ ଜନତା ଦଳ ତରଫରୁ କରାଯାଉଛି, ସେ ନିଜର ଅପାରଗତାକୁ, ନିଜର ଅଯୋଗ୍ୟତାକୁ ଲୁଚାଇବା ପାଇଁ କରାଯାଉଛି। ଆପଣ ଯୋଗ୍ୟତା ଦେଖନ୍ତୁ, ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ବାବୁ ଲୋକଙ୍କ ଠାରୁ ମତ ନେଲେ ଏବଂ ଓଡ଼ିଶାବାସୀ ସର୍ବାଧିକ ମତ ତାଙ୍କୁ ଦେଲେ, ସାଂସଦ ବି ତାଙ୍କୁ ଦେଲେ, କେବଳ ବିଧାୟକ ନୁହଁ। ନାଇଁ ଠିକ ଅଛି, ଠିକ ଅଛି, ଆପଣ ତ ଏବେ ଏବେ ଦିନରେ ଆପଣ ସରକାର ତ ଏବେ ଅଛନ୍ତି ନା? ନାଇଁ ନାଇଁ, ମୋର କହିବା କଥା ହଉଛି ଦିନେ ଦିନେ ଏମାନେ ସେ ବିଷୟକୁ ଧାରିଲେ ନାହିଁ ଯେ ଓଡ଼ିଶାର ବିକାଶର କାହିଁକି ବିଳମ୍ବ ହଉଛି ବୋଲି ଆପଣ କହୁଛନ୍ତି? ରାଜନୀତିର କଥା ନାଇଁ, ଆପଣ ବିଳମ୍ବ କାହିଁକି ହଉଛି ବୋଲି ଭାବୁଛନ୍ତି? 2021ରେ ସରିବା କଥା ବିଳମ୍ବ ହେଇନାହିଁ, ସେ ନିଜେ ସ୍ୱୀକାର କରିବେନି, ବିଜୁ ଜନତା ଦଳ ନିଜେ ସ୍ୱୀକାର କରିବନି ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ଖାଲି ଖୋର୍ଦ୍ଧା ବଲାଙ୍ଗୀର ନାହିଁ, ପୁରା ନିଜେ ତାଙ୍କର ବିଧାୟକ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ପୁରା ନିଜେ ଯାଇଥିଲେ ଓଡ଼ିଶାବାସୀଙ୍କ ପ୍ରତିନିଧି ହିସାବରେ। ମୁଁ ଆପଣଙ୍କୁ ପଚାରୁଛି, ଯଦି କହୁଛନ୍ତି ଯେ ଟଙ୍କା ଆସୁଛି, ସେମାନେ କହୁଛନ୍ତି ଯଦି ଜମି ଦିଆଯାଉଛି, କାହିଁକି ପ୍ରକଳ୍ପ ସରୁନି? ଏଇ ଜମି କୁଆଡେ ଦିଆଗଲା? ଜମି ମୋଟେ ଦିଆଗଲା? ସେମାନେ ତ ତଥ୍ୟ ଦେଉଛନ୍ତି, ସେମାନେ ତ ତଥ୍ୟ ଦେଉଛନ୍ତି। କହୁଛି ବିଗତ ଦିନରେ ଗୋଟେ ମତେ ସମୟ ଦେବେ, ରାଜମଣି ନଦୀର ବ୍ରିଜ ବାବଦରେ ଗୋଟେ ବିବାଦ ସୃଷ୍ଟି କଲା ବିଜୁ ଜନତା ଦଳ, କଥା ହଉଛି କହିଲା ଯେ ବିନା ବିନା ପରମିଶନରେ ନାଇଁ, ସେମାନେ ତଥ୍ୟ ଦଉଛନ୍ତି, ଆପଣ କାହିଁକି ବିନା ପରମିଶନ ତଥ୍ୟ ତ ଦିଆଯାଉଛି? ଓକେ, ସିପ୍ତ ପାତ୍ର, ପବ୍ଲିକ ଡୋମେନରେ ଅଛି, ପବ୍ଲିକ ଡୋମେନରେ ଅଛି ଆଜ୍ଞା, ଆପଣ ବି ଦେଖିଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ମୁଖାଟା ମିଛଟା ଆଜି ଜଣା ପଡିଗଲା, ସେମାନେ ଗୋଟେ ପଲିଟିକାଲ ପୋଜିସନରେ ବିଜେପି ପାର୍ଟି ଅଫିସରେ କେନ୍ଦ୍ରମନ୍ତ୍ରୀଙ୍କୁ ବସେଇଦେଲେ, ବସେଇ ତାଙ୍କ ମୁହଁରୁ କଥା କହିବାକୁ ଚେଷ୍ଟା କଲେ, ଗୋଟେ ଶସ୍ତା ରାଜନୀତିକ ଆପଣ ଷ୍ଟେଟମେଣ୍ଟ ଦେଇଦିଅନ୍ତୁ, ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁନାହାନ୍ତି, ଏଟା ଶସ୍ତା ରାଜନୀତିର ପ୍ରଥମ ପରିଚୟ। ଦ୍ୱିତୀୟ ପ୍ରଥମ ପରିଚୟ ହେଉଛି, ଯଦିଓ ସେ ଆଜ୍ଞା କହିବାକୁ ବାଧ୍ୟ ହୋଇଗଲେ ଭାରତୀୟ ଜନତା ପାର୍ଟି ପାର୍ଟି ଅଫିସରେ ରାଜନୈତିକ ଦୃଷ୍ଟିଭଙ୍ଗୀରୁ କହିଲେ, ତାପରେ କୌଣସି ତଥ୍ୟ ପ୍ରମାଣ ନଥିଲା। ଜଣେ କେନ୍ଦ୍ରମନ୍ତ୍ରୀ ପାଖରେ କୌଣସି ତଥ୍ୟ ପ୍ରମାଣ ନଥାଇକିରି ଏ ପ୍ରକାର ଗୋଟେ ଅଭିଯୋଗ ଆଣିବାଟା ଏତେ ହାସ୍ୟାସ୍ପଦ ଆଉ ନିନ୍ଦନୀୟ, ଏଟା ଆଜ୍ଞା ଲୋକ ଆଜି ଦେଖିକି ଭାରତୀୟ ଜନତା ପାର୍ଟି ଭୟଭୀତ ଅଛି, ସେମାନେ ଶସ୍ତା ରାଜନୀତି ପାଇଁ ମିଛ କହୁଛନ୍ତି ଆଜ୍ଞା ବାରମ୍ବାର। ସବୁ ତଥ୍ୟ ସାମ୍ନାରେ ରଖିଲି, ଆପଣମାନଙ୍କ ସଚେତନ।
ବହୁତ ଧନ୍ୟବାଦ। ସମୟ ଦୃଷ୍ଟିରୁ କ୍ଷମା ଚାହିଁବି, କିନ୍ତୁ କଥା ଉଠୁଛି ଯେତେବେଳେ ରାଜ୍ୟ ସରକାର ତଥ୍ୟ କଥା ପ୍ରସଙ୍ଗକୁ ଆସୁଛନ୍ତି ଏବଂ ଏ କଥା ସ୍ପଷ୍ଟ କରୁଛନ୍ତି, ରେଳବାଇ ମଧ୍ୟ ତାହା ସ୍ପଷ୍ଟ କରିବା ଉଚିତ ଯେ କେତେ ଜମି ଦିଆଯାଇଛି ଏବଂ କାମ କେତେ ଦୂର କରାଯାଇଛି। ଯେଉଁ ତଥ୍ୟ ବି ମୁଖପାତ୍ରମାନେ କହୁଛନ୍ତି, ରେଳବାଇ ମଧ୍ୟ ସ୍ପଷ୍ଟ କରିବା ଉଚିତ ଯେ ପ୍ରକୃତରେ କାହିଁକି କାମ ବିଳମ୍ବ ହେଉଛି ଏବଂ କାହିଁକି ହେଇପାରୁନି। ସମୟ ସରିଛି, ପ୍ରାଇମ୍ ଡିବେଟ୍ କରି ରଖିବା। ନମସ୍କାର।